ଡିସିଲ୍ଟିଂ କ'ଣ ହେଇଛି ନ ହେଇଛି ମୋ ପାଖରେ ଏଭିଡେନ୍ସ ଅଛି, ରେକର୍ଡ ଅଛି। ତେଣୁ କେଉଁ ଜାଗାରେ ହେଇନି ଏବଂ କେଉଁ ଜାଗାରେ ହେଇଛି ତାକୁ ମଧ୍ୟ ଆମେ ରଖିଛୁ। ତେଣୁ ଅଲମୋଷ୍ଟ ଅଧିକାଂଶ ଜାଗାରେ ଡିସିଲ୍ଟିଂ ହେଇଛି, କିନ୍ତୁ ଡିସିଲ୍ଟିଂର ଗୋଟେ ପ୍ରୋବ୍ଲେମ୍ ରହୁଛି, ଅଧିକାଂଶ ଲୋକଙ୍କର ଟଏଲେଟ୍ ସେଟାକୁ କନେକ୍ଟେଡ୍ ଅଛି। ତେଣୁ ଆପଣ ଯେଉଁ ଜିନିଷ ଘରେ ରଖିଲେ, ଗାଡ଼ିବାଲା କଲେକ୍ସନ୍ କଲା, ସଫେଇବାଲା ସଫେଇ କଲେକ୍ସନ୍ କରିସାରିଲା ପରେ ବାହାର କରିଦେବେ, ସେ ଅଲଟିମେଟ୍ଲି କେଉଁଠି ଯିବ, ଡ୍ରେନ୍କୁ ଯିବ। ତେଣୁ ଡ୍ରେନ୍ରେ ଆମର ଗୁଡ଼ାଏ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ଯେଉଁଥିପାଇଁ ସେ ମୁଁ ସେ କାରଣ ଅବଶ୍ୟ ଏତେ କହିବା ପାଇଁ ଚାହୁଁନି। ଡ୍ରେନ୍ ଡିସିଲ୍ଟିଂ ଯେଉଁ ଜାଗାରେ ଧର ଯୋଉ ହେଇଛି ଭଲ କଥା, ଯେଉଁ ଜାଗାରେ ହେଇନି ସେ କେତେ ଜାଗାରେ ମେନସନ୍ କରିଛନ୍ତି, ଏ ଜାଗାରେ ହେଇନି ବୋଲି ସେ ଜାଗାରେ ଆମେ ୱାଟର ଲଗିଂ ଆପଣ ଦେଖିବେ। ପ୍ରଥମରେ ଯୋଉ ବର୍ଷା ହଉଥିଲା, ଯୋଉ ଯୋଉ ରକମ ୱାଟର ଲଗିଂ ହଉଥିଲା, ଏବେ ସେ ରକମ ୱାଟର ଲଗିଂ ଅଛି କି ଇଟ୍ ହାଜ୍ ବିନ୍ ରିଡ୍ୟୁସ୍ଡ। କାହିଁକି ନା ତାର କିଛି କାରଣ ଅଛି, ମାନେ ଆପଣଙ୍କର ବକ୍ସ ଡ୍ରେନ୍ ସହିତ ଯୋଉ ଲିଙ୍କ ଗୁଡାକ ଥିଲା, ସେ ଲିଙ୍କ ଗୁଡାକ ପ୍ରପର ଜାଗାରେ କେତେ ଜାଗାରେ ବାଲି ବନ୍ଧ ବନ୍ଦ କରାଯାଇଥିଲା, କାରଣ ସେ ସମୟରେ ବକ୍ସ ଡ୍ରେନ୍ ବି ଡିସିଲ୍ଟିଂ କରାହଉଥିଲା। ବର୍ଷା ହେଲା, ବର୍ଷା ହେଲା ମାନେ ସାଙ୍ଗେ ସାଙ୍ଗେ ପାଣି ଓଭରଫ୍ଲୋ ହେଇଯିବ। ଏବଂ ବାକି ଆଉ ଗୋଟେ କଥା ହଉଛି, ବକ୍ସ ଡ୍ରେନ୍ଟା ବି କନେକ୍ଟେଡ୍ ହେଇନଥିଲା, ବକ୍ସ ଡ୍ରେନ୍କୁ ବନ୍ଦ କରାଇକିରି କାମ କରାହଉଥିଲା, କିନ୍ତୁ ସେଗୁଡ଼ା ଆସ୍ତେ ଆସ୍ତେ କ୍ଲିୟର ହଉଥିଲା। ତେଣୁ ବର୍ତ୍ତମାନ ଯୋଉ ସିଷ୍ଟମ୍ ଅଛି ସେ ଜାଗାରେ, ଆଉ ବକ୍ସ ଡ୍ରେନ୍ ଅଳ୍ପ କ'ଣ ଗୋଟେ ଇସ୍ୟୁ ଅଛି ସେଟାକୁ ହୁଏତ ନେକ୍ସଟ 5-7 ଡେଜ୍ ଭିତରେ କ୍ଲିୟର ହେଇଯିବ, ତାପରେ ବକ୍ସ ଡ୍ରେନ୍ରେ ପାଣିର ରହିବାର କୌଣସି ସମ୍ଭାବନା ନାହିଁ। Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. A team of experts are there to help you. Consult us today.